ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ତ ଏ ଶୀତୁଆ ଶୀତୁଆ ପାଗ, ବାବୁ ସକାଳୁ ସକାଳୁ ଉଠି ପଡ଼ିଛି। ଦେଖନ୍ତୁ, ତା ମୁହଁରେ କିଛି ରିଆକ୍ସନ୍ ନାହିଁ, ପୁରା ଏକ ଲୟରେ ମୋବାଇଲଟାକୁ ଅନେଇକି ରହିଛି। ମୋତେ ତ ଦେଖିକି ଭାରି ହସ ମାଡ଼ୁଥିଲା। ତ ମା ଆଜି ଟିକେ ଓରିଆଳି ମାଛ ରଖିନେଲେ। ତ ବହୁତ ଦିନ ପରେ ମାଛ ଫାଛ କିଛି ହେଇନଥିଲା ଘରେ। ଆଜି ଯାହା ହେଉଛି ମାଛ ତରକାରୀ ଟିକେ ହବ। ଆଉ ତ ଓରିଆଳି ମାଛ ଆପଣମାନେ ଜାଣିଛନ୍ତି, ବହୁତ ହି କଣ୍ଟା ଜାତୀୟ। ତ ତାକୁ ବଛାବଛି କରିକି ମା ଦିନ ବେଳା କାମ ପଡ଼ିଥିଲା, ସନ୍ଧ୍ୟାବେଳେ ଆସିକି ତାକୁ ରନ୍ଧାରନ୍ଧି କଲେ। ତ କିଛି ବିଲାତି ଦେଇକି ରନ୍ଧା ହେଲା, କିଛିକୁ ମୁଁ ଭାଜା ଭାଜି କରିକି ରଖିଦେଲି। ତ ଆମ ଘରମାନଙ୍କରେ ତ ଏମିତି ହୁଏ, ମାଛ ଯଦି ଆସିବ ସେଥିରୁ କିଛି ରନ୍ଧା ହେବ ଆଉ କିଛି ଭଜା ଭଜି କରିକିନା ରଖିଦିଆଯିବ। ତାକୁ ନେକ୍ସଟ ଦିନରେ ପୁଣି ରୋଷେଇ କରାହେବ। ତ ତରକାରୀ ଏପଟେ ଦେଖନ୍ତୁ, ମା ରାନ୍ଧିକି ରେଡ଼ି କରିସାରିଲେ ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଗରମା ଗରମ ମୁଁ ତ ଆଣିକି ଜଲ୍ଦି ଜଲ୍ଦି ଖାଇବାକୁ ଲାଗିଲି, କାହିଁକିନା ଶୀତୁଆ ଶୀତୁଆ ପାଗରେ ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି। ତ ଆପଣମାନେ ଓରିଆଳି ମାଛକୁ ଭଜା କରି ଖାଇବାକୁ ଭଲ ପାଆନ୍ତି କି ତରକାରୀ କରି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆଜିକାର ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।